ଆଜିଠାରୁ ଏହି ରାଶିଙ୍କର ହଠାତ୍ ଚମକି ଉଠିବ ଭାଗ୍ୟ, ମିଳିବ ବଡ଼ ଖୁସି ଖବର। ନବରାତ୍ରି ବର୍ଷକୁ ଦୁଇଥର ଆସିଥାଏ, ଆଉ ଏହି ସମୟରେ ଲୋକ ମନ ଧ୍ୟାନ ଦେଇ ମାତାଙ୍କର ପୂଜା କରିଥାନ୍ତି। ତେବେ ଶାସ୍ତ୍ରରେ ମଧ୍ୟ କୁହାଯାଇଛି, ଯେଉଁ ବ୍ୟକ୍ତି ନିଜ ଜୀବନରେ ଅନ୍ୟମାନଙ୍କ ପାଇଁ ଦୁଃଖ ଆଶା କରିଥାଏ, ତା ଜୀବନରେ ବହୁତ ପ୍ରକାରର ଦୁଃଖ ଆସିଥାଏ, ଯାହାକୁ ସେ ନିଜେ ସମ୍ଭାଳିବା କଷ୍ଟକର ହୋଇଥାଏ। ଆଜି ଆମେ ଆପଣଙ୍କୁ ଏମିତି କିଛି ରାଶିଙ୍କ ବିଷୟରେ କହିବାକୁ ଯାଉଛୁ, ଯାହା ଆସନ୍ତା ସମୟ ବହୁତ ଭଲ ରହିବା ପାଇଁ ଯାଉଛି। ସର୍ବପ୍ରଥମେ ଆସିବ ମେଷ ରାଶି। ଯାହାକୁ ଆବଶ୍ୟକ ରହିଛି ତାକୁ ସାହାଯ୍ୟ କରିବା ଦ୍ୱାରା ଆପଣଙ୍କୁ ଲାଭ ହେବ। ରିସ୍କ ନିଅନ୍ତୁ ନାହିଁ। ଆଜି ଆପଣଙ୍କୁ କିଛି ନୂଆ ବିଜନେସ୍ ପ୍ରପୋଜାଲ୍ ମିଳିବ। ସନ୍ତାନଙ୍କ ଠାରୁ ସୁଖର ଅନୁଭୂତି ମିଳିବ। ରହିଯାଇଥିବା କାମ ପୂରା କରିବା ପାଇଁ ଦିନ ଭଲ ରହିବ। ଆପଣଙ୍କର ସମସ୍ୟା ସମାଧାନ ହୋଇବ। ଅନିୟମିତ ନିଦ ଲାଗିଯାଇ ଅସୁସ୍ଥ ଅନୁଭବ କରିବେ। ତୁଳା ରାଶି, ଆପଣଙ୍କର ଛୁଆ ଆପଣଙ୍କୁ ନିଜର ଆଦର୍ଶ ମାନିବେ। କାମ ପ୍ରେସରରେ ଟେନସନ୍ ହୋଇପାରେ। ପରୀକ୍ଷାର ଭଲ ଫଳ ଆପଣଙ୍କ ଫେଭରରେ ଆସିବ। କନ୍ୟା ରାଶି, ଆଜି ଆପଣ ନିଜେ ବହୁତ ନିଜକୁ ତାଜା ଅନୁଭବ କରିବେ। ଜୀବନସାଥୀ ସହିତ ଆପଣ ସମ୍ପର୍କକୁ ନେଇ ବହୁତ ବେଶୀ ଭାବୁକ ହେବେ। ଆପଣଙ୍କୁ ନିଜ ଭାବନା ଉପରେ ଟିକେ ବେଶୀ କଣ୍ଟ୍ରୋଲ ରଖିବାକୁ ହେବ। ପ୍ରେମ ଜୀବନ ପାଇଁ ବଢ଼ିଆ ସମୟ ରହିଛି। ମିଥୁନ ରାଶି, ଆପଣଙ୍କର ଆୟ ଭଲ ରହିବ ଏବଂ ଆପଣ ସେହି ପଇସାକୁ ସୁଖ ସାଧନରେ ଖର୍ଚ୍ଚ କରିବେ। ମନୋରଞ୍ଜନରେ ସମୟ ବିତାଇବେ। ଆଜି ବଡ଼ ଲୋକଙ୍କର ସଜେସନ୍ ଦ୍ୱାରା ଆପଣଙ୍କ ପାଇଁ ଲାଭପ୍ରଦ ରହିବେ। ବ୍ୟାପାରରେ କ୍ଷତି ହେବାର ସମ୍ଭାବନା ରହିଛି। ଦିନଭରି କାମ ଲାଗି ସନ୍ଧ୍ୟାରେ ଥକା ଅନୁଭବ କରିବେ। ମକର ରାଶି, କାର୍ଯ୍ୟରେ ଜୀବନସାଥୀର ସହଯୋଗ ପ୍ରାପ୍ତି ହେବ। କୌଣସି ପରିଜନଙ୍କର ସ୍ୱାସ୍ଥ୍ୟ ସମସ୍ୟାକୁ ନେଇ ମନ ଦୁଃଖ ହୋଇପାରେ। ନୂଆ ଲୋକଙ୍କ ସହିତ ଦେଖାହେବ। ମାଆର ସ୍ୱାସ୍ଥ୍ୟ ପ୍ରତି ଚିନ୍ତା ହୋଇପାରେ। ସିଂହ ରାଶି, ଜୀବନସାଥୀଙ୍କ ସହିତ ବାଦ ବିବାଦକୁ ଟାଳିବା ଦ୍ୱାରା ଭଲ ଅଟେ। କରଜ ନେବାର ମନ ବଳାଇବେ। କୌଣସି ପୁରୁଣା ବନ୍ଧୁ ସାହାଯ୍ୟ କରିବେ। ଆପଣଙ୍କର ବଡ଼ ଅସୁବିଧା ଶେଷ ହେବ। ସନ୍ତାନଙ୍କର ସହଯୋଗ ମିଳିବ। ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା, ଆପଣମାନଙ୍କର ମତାମତ ଆମକୁ କମେଣ୍ଟ ସେକ୍ସନରେ ଲେଖି ନିଶ୍ଚିତ ଜଣାଇବେ। ଯଦି ଆପଣମାନେ ଆମର ଏହି ଚ୍ୟାନେଲରେ ନୂଆ ହୋଇଥିବେ, ଆମର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ ଏବଂ ଭିଡ଼ିଓଟି ଭଲ ଲାଗିଲେ ଗୋଟିଏ ଲାଇକ୍ କରି ଅଧିକରୁ ଅଧିକ ସେୟାର କରିବେ। ଧନ୍ୟବାଦ।